ଦେଶରେ ଦୈନିକ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଦୈନିକ କୋଭିଡ୍ ପଜିଟିଭିଟି ହାର 4.39% ପହଞ୍ଚିଛି। ସାପ୍ତାହିକ ପଜିଟିଭିଟି ହାର 3.0ରୁ ପ୍ରାୟ 30% ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟାରେ 15,940 ଲୋକ ସଂକ୍ରମିତ ହୋଇଛନ୍ତି। 12,425 ଜଣ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ 20 ରୋଗୀ ପ୍ରାଣ ହରାଇଛନ୍ତି। ଫଳରେ ମୋଟ କୋଭିଡ୍ ମୃତ୍ୟୁ ସଂଖ୍ୟା 5,24,974 ଛୁଇଁଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଜୁଲାଇରେ ଚତୁର୍ଥ ଲହର ଆସିବା ନେଇ ମଧ୍ୟ ଆଶଙ୍କା ବ୍ୟକ୍ତ କରାଯାଉଛି।